ଆଜି ଦେଖୁଛନ୍ତି, ଆମର ନବରଙ୍ଗପୁର ଜିଲ୍ଲାର ଏଇ ମୁଖ୍ୟ କଲେଜ, ଯେଉଁଟାକି ନବରଙ୍ଗପୁର ବି କଲେଜ। ମୁଁ ଏଠାର ଜଣେ ପୁରାତନ ଛାତ୍ର ମଧ୍ୟ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୋ କଲେଜ ଅଭିଯାନର ଲୋକାର୍ପିତ ହୋଇଥିଲା। ଏଇ କଲେଜର ଉଦ୍ଦେଶ୍ୟ, ଏଇ କଲେଜର ଏଇ ଯେଉଁ ମୋ କଲେଜ ଅଭିଯାନର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଲା, ଏଇ ଯେଉଁ ଆମରି କଲେଜ ଗୁଡ଼ାକୁ ପୁରାତନ ଛାତ୍ର ଗୁଡ଼ାକ ସାଙ୍ଗରେ କେମିତି ଯୋଡ଼ି ପାରିବା ଏବଂ ଏଇ କଲେଜର ସର୍ବାଙ୍ଗୀନ ଉନ୍ନତି କେମିତି କରିପାରିବା, ସେଇ ଉଦ୍ଦେଶ୍ୟରେ କରାଯାଇଛି। ନିଶ୍ଚିତ ରୂପରେ ଆଜି ଯଦି ଆମେ ଦେଖୁଛୁ ପୁରା ଏଇଟା ତ ଗୋଟେ ପ୍ରାୟ ସରକାରଙ୍କର ଯେ ଆମେ ପୁରାତନ ଛାତ୍ର ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଲା ବର୍ତ୍ତମାନ ଯେ ଏଇ କଲେଜଟାକୁ ସବୁ କ୍ଷେତ୍ରରେ, ସବୁ ସ୍ତରରେ, ସବୁ ଦିଗରେ ଆମେ କେମିତି ଉନ୍ନତି ଆଣିପାରିବା ଏବଂ ଏଇ ଶିକ୍ଷାର ବିକାଶ କରିପାରିବା ଏଇ ଅଞ୍ଚଳର। ମୋ କଲେଜ ଅଭିଯାନ, ତାକୁ ଇନାଗୁରେଟ୍ କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମର। ଆଉ ଆର ଉଦ୍ଦେଶ୍ୟ ଥିଲା, ଆମେ ସବୁ ଆଲୁମିନିମାନଙ୍କୁ କେମିତି ଆମେ ଯୋଗାଯୋଗ କରିବୁ, ସେମାନେ ସେତୁ ହେବେ ପ୍ରତି କଲେଜର ଯେତିକି ସବୁ ଆଲୁମିନି ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ମୁଁ ଗର୍ବର ସହିତ କହେ, ମୁଁ ହେଉଛି ଏ କଲେଜର ଗୋଟେ ପୁରାତନ ଛାତ୍ରୀ। ଆଉ ମୋତେ ଆମ କଲେଜ ମୋତେ ଏଇଭଳିଆ ଆଇଡେଣ୍ଟିଫିକେସନ୍ ଦେଇଛି। ମୁଁ ଏଠି ପଢ଼ୁଥିଲି, ଏଠି ମୁଁ ଆଜି ପ୍ରିନ୍ସିପାଲ। ତେଣୁ ମୋ କଲେଜ ପାଇଁ ମୁଁ ଗର୍ବିତ। ସେମିତି ଅନ୍ୟ ଷ୍ଟୁଡେଣ୍ଟସ୍ ଯେତିକି ଆସିଥିଲେ, ସେମାନେ ମଧ୍ୟ ଏଇ କଲେଜର ଷ୍ଟୁଡେଣ୍ଟ। ଆଉ ବିଧାୟକ ମହୋଦୟ, ଡିନ୍ ସନ୍ତୋଷ ନାଥ ମହୋଦୟ ବା ଏଠି କ୍ରୀଡ଼ାବିତ୍ ହୁଅନ୍ତୁ, କେତେ କେତେ ପ୍ରକାରର ବ୍ୟାଚ୍ ଯେଉଁ ବାହାରିଛନ୍ତି ଏଠୁ, ସମ୍ମାନନୀୟ ବ୍ୟକ୍ତିତ୍ୱ ସେମାନେ ପାଇଛନ୍ତି। ଆଉ ସେମାନଙ୍କୁ ଆମେ ଆଜି ପାଇଥିଲୁ ପ୍ରଥମ ଥର କରି। ଆମେ ଚାହିଁଥିଲୁ ଗୋଲ୍ଡେନ୍ ଜୁବଲି ବେଳକୁ ଆମେ ଡାକିବୁ, କିଛି ମିଟିଂ କରିବୁ, କିନ୍ତୁ ସେଭଳି ସୁଯୋଗ ଆମକୁ କୋଭିଡ଼-19 ଦେଇନଥିଲା। ତଥାପି ଆମେ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯଦ୍ୱାରା କି ଆମେ କନେକ୍ଟିଂ ଲିଙ୍କ ଗୋଟେ ପାଇଲୁ ଆଲୁମିନି ସହିତ। 755 କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଗୋଟେ ପୋର୍ଟାଲ ଉଦ୍ଘାଟନ କରିଛନ୍ତି, ମୋ କଲେଜ। ସେଇ ପୋର୍ଟାଲର ନାଁ ହେଉଛି ମୋ କଲେଜ। ଏବଂ ଏଇ ମୋ କଲେଜ ପୋର୍ଟାଲ ମାଧ୍ୟମରେ ପୂର୍ବତନ ଛାତ୍ରଛାତ୍ରୀ ମାନେ କେମିତି ତାଙ୍କର ନିଜର ପୁରୁଣା କଲେଜ ସହିତ ଯୋଡ଼ି ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ମନମୁନ ଚୈତନ୍ୟକୁ ସମ୍ପୂର୍ଣ୍ଣ ଭାବରେ ସେଇ କଲେଜରେ ନିମଗ୍ନ କରିବେ ଏବଂ ଯଥା ସମ୍ଭବ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କର କମଳରେ ଏହି ଉଦ୍ଘାଟନ କରାଯାଇଛି ଏହି ମୋ କଲେଜ ପୋର୍ଟାଲ। ଏବଂ ଆଜି ନିଶ୍ଚିତ ଭାବରେ ଆମେ ଆନନ୍ଦ ଏବଂ ଉଲ୍ଲାସରେ ଏହି ଦିନଟିକୁ ପାଳନ କଲୁ। ଏବଂ ନବରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ପ୍ରାୟ ଅଧିକାଂଶ ଆଲୁମିନି ଏବଂ ବୁଦ୍ଧିଜୀବୀ, ଏମ୍ଏଲ୍ଏ ଏବଂ ଅନ୍ୟାନ୍ୟ ସମାଜସେବୀମାନେ ଏଠି ଉପସ୍ଥିତ ଥିଲେ। ଏବଂ ନିହାତି ଭାବରେ ମୁଁ କହି ରଖିବାକୁ ଚାହେଁ ଯେ ଏହି ଉତ୍ସବଟି ଆମ ପାଇଁ ଏକ ଗର୍ବ ତଥା ଉତ୍ସାହର ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ସାରା ଓଡ଼ିଶାରେ ମୋ କଲେଜ ଅଭିଯାନର ଶୁଭାରମ୍ଭ ହେଲା। ଆଉ ସମାନ୍ତରାଳ ଭାବରେ ନବରଙ୍ଗପୁର ଜିଲ୍ଲାର ନୋଡାଲ କଲେଜ ନବରଙ୍ଗପୁର କଲେଜରେ ମଧ୍ୟ ଆମେ ତାକୁ ଶୁଭାରମ୍ଭ କଲୁ। ଏବଂ ପ୍ରାୟତଃ 300ରୁ 400 ଆଲୁମିନି, ବୁଦ୍ଧିଜୀବୀ, ତାପରେ ବର୍ତ୍ତମାନର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଅଭିଭାବକ ଏବଂ ଏହା ସହିତ ଆମର ଷ୍ଟାଫ୍ ସମସ୍ତେ ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବରେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଆମର ଏହି କାର୍ଯ୍ୟକ୍ରମ ହେଲା। ଏବଂ ପ୍ରକୃତରେ କହିବାକୁ ଗଲେ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଲା ତ ସେଇଆ ଗୋଟେ କଥା। ଅନ୍ୟପଟେ ହେଲା, ଆଜିଠୁ ପ୍ରକୃତରେ ମୋ କଲେଜ ଅଭିଯାନ ଆରମ୍ଭ ହେଲା। ଏଇ ଅଭିଯାନ ଯାହାକି ଡକ୍ଟର ପ୍ରତିଭା ରାୟଙ୍କର ଯେଉଁ ପଙ୍କ୍ତିଟାକୁ ମୁଁ ମନେ ପକାଇବି ଯେ ସବୁ ଶେଷର ଯଦିଓ ଆରମ୍ଭ ଥାଏ, କିନ୍ତୁ ସବୁ ଆରମ୍ଭର ଶେଷ ନଥାଏ। ଏମିତି ଏକ ଶେଷ ବିହୀନ ଆରମ୍ଭ ବୋଧହୁଏ ଆଜି ଆରମ୍ଭ ହେଲା। କାହିଁକି ନା ମୋ କଲେଜ ଅଭିଯାନର ଆଜି ଯେଉଁ ଆରମ୍ଭ ହେଲା, ଯେଉଁ ଆମେ ସବୁ ଆଲୁମିନି ଅଛୁ, ମୁଁ ବି ଗର୍ବର ସହିତ କହିବି, ଏ ମହାବିଦ୍ୟାଳୟର ମୁଁ ବି ଜଣେ ପୂର୍ବତନ ଛାତ୍ର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ମୋ କଲେଜ ଅଭିଯାନର ଲୋକାର୍ପଣର ଦିବସ ଅଟେ। ଏଇ ଯେଉଁ ଅଭିଯାନରେ ଆମେ ପ୍ରୟାସ ରଖିଥିଲୁ ନବରଙ୍ଗପୁର ମହାବିଦ୍ୟାଳୟ, ଯାହାକି ଯିଏକି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଆମର ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଆମ ସହିତ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆମେ ଯାହା ଏଇ ମୋ କଲେଜ ଅଭିଯାନର ଯେଉଁ ଲକ୍ଷ୍ୟ ରହିଲା, ଯେଉଁ ଉଦ୍ଦେଶ୍ୟ ରହିଲା, ଆଗାମୀ ଦିନରେ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଏବଂ ଭବିଷ୍ୟତର ପିଢ଼ିକୁ ନେଇ ଯେଉଁ ହାତକୁ ହାତ ମିଳେଇ ମହାବିଦ୍ୟାଳୟକୁ ଉନ୍ନତି ପଥରେ ଆଗେଇ ନେବା, ତାକୁ ରାଜ୍ୟରେ ହେଉ କିମ୍ବା ଦେଶରେ ଏକ ଉନ୍ନତିର ଗୋଟିଏ ବାତାବରଣ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ପ୍ରୟାସ ଥିଲା। ଏଥିରେ ଆମେ ଦେଖିଲୁ ସମସ୍ତ ଛାତ୍ରଙ୍କର ଦକ୍ଷତା କୌଶଳ, ଜ୍ଞାନ କୌଶଳ, ଏକବିଂଶ ଶତାବ୍ଦୀର ଏଇ ବୈଜ୍ଞାନିକ ଯୁଗରେ ଡିଜିଟାଲ ସେବାରେ ନିଜକୁ ପ୍ରତିପାଦନ କରି ଦେଶର ଗୋଟେ ଭବିଷ୍ୟତ ନାଗରିକ ହିସାବରେ ନିଜକୁ ପ୍ରତିପାଦନ କରିବା, ସେ ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, କାର୍ଯ୍ୟଦକ୍ଷତା କ୍ଷେତ୍ରରେ ହେଉ, ସ୍ୱେଚ୍ଛାସେବୀରେ ହେଉ, ସମାଜ ସେବାରେ ହେଉ କିମ୍ବା ନେତୃତ୍ୱ କ୍ଷେତ୍ରରେ ହେଉ, ନିଜକୁ ଆଗେଇ ନେବା, ଭବିଷ୍ୟତ ପିଢ଼ି ପାଇଁ ଗୋଟେ ପ୍ରେରଣାଦାୟ ହେବା ଏବଂ ହାତକୁ ହାତ ମିଶାଇବା। ଆମ ସମ୍ମାନ, ଆମରି ଗୌରବ, ଆମ ମହାବିଦ୍ୟାଳୟ, ଆମେ ଗର୍ବ ଏବଂ ଗୌରବ ଯେଉଁ ମହାବିଦ୍ୟାଳୟର କି ଆମେ ସୁଯୋଗ୍ୟ ସନ୍ତାନ।